ମାନଙ୍କର ଉଦ୍ବେଗ ନବୀନ ସରକାର ଜାଣିବା ଦରକାର। ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ନବୀନ ପଟ୍ଟନାୟକ ପାଣ୍ଡିଆନ, ଏ ବେକାର ଯୁବକ ମାନେ ବୁଲୁଛନ୍ତି। ଦୟା ନୁହଁ, ଦୟାରେ ଚାକିରି ଦବନି। କଂଗ୍ରେସ ବେଳେ ଯେଉଁମାନଙ୍କର ଡେଥ୍ କେସ୍ରେ ପୁଅମାନେ ନିଯୁକ୍ତି ପାଉଥିଲେ, ଝିଅମାନେ ପାଉଥିଲେ ଚାକିରି ପାଉଥିଲେ କ୍ୱାଲିଫିକେସନ ଅନୁଯାୟୀ, ଏ ପିଲାମାନେ କହୁଛନ୍ତି ଆମକୁ କ୍ୱାଲିଫିକେସନ ଅନୁସାରେ ଚାକିରି ଦିଆଯାଉ, ଏଇନା ନାହିଁ। ଆରେ ରେଡ଼ି ତ, ଆମର ଦାବି, ଆମର ଦାବି, ଆମର ଦାବି। ନବୀନ ପଟ୍ଟନାୟକ, ତମେ ଆମ ଦାବି ମାନି ନିଅ। ନବୀନ ପଟ୍ଟନାୟକ, ଆମ ଦାବି ମାନି ନିଅ। ନବୀନ ପଟ୍ଟନାୟକ, ଆମ ଦାବି ମାନି ନିଅ। ସୁରେଶ ମହାପାତ୍ର, ମାନି ନିଅ। ପାଣ୍ଡିଆନ, ମାନି ନିଅ। ପାଣ୍ଡିଆନ, ମାନି ନିଅ। ପାଣ୍ଡିଆନ, ମାନି ନିଅ। ତମେ ଏଇନା ସବୁଠୁ ବଡରେ ପାଣ୍ଡିଆନ ମୋ ପୁଅ। अरे रेडी तो।